ବର୍ତ୍ତମାନ ଆମର ମଧ୍ୟରେ ଆସିଲେ ସିଷ୍ଟର ସୁଜାନା ସେ ଗୀତ ସଂଖ୍ୟା 23 ପର୍ବ ଉପରେ ଗୀତ ଗାଇଲେ ସଦାପ୍ରଭୁ ମୋହର ପ୍ରତିପାଳକ ମୋହର ଅଭାବ ହେବ ନାହିଁ ସଦାପ୍ରଭୁ ମୋହର ପ୍ରତିପାଳକ ମୋହର ଅଭାବ ହେବ ନାହିଁ ଏ ପଦଟି ମୋତେ ବହୁତ ସ୍ପର୍ଶ କରେ ଛୋଟବେଳେ ଶିଶୁ ବିଭାଗ ସଣ୍ଡେ ସ୍କୁଲକୁ ମୁଁ ଯାଉଥିଲି ଦିସ୍ ୱାଜ୍ ୱାନ୍ ଅଫ୍ ମାଇ ଫେଭରେଟ୍ ଭର୍ସେସ୍ ଆଜି ଏତେ ବଡ଼ ହେଇଗଲି ତଥାପି ସଦାପ୍ରଭୁ ମୋର ପ୍ରତିପାଳକ ମୋର ଅଭାବ ହେବ ନାହିଁ ଏହି ପଦଟି ଛୋଟ ଛୁଆମାନେ କହିଲେ ମୋତେ ଭଲ ଲାଗେ ବଡ଼ମାନେ କହିଲେ ମୋତେ ଭଲ ଲାଗେ ସଦାପ୍ରଭୁ ମୋର ପ୍ରତିପାଳକ ମୋର ଅଭାବ ହେବ ନାହିଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସିଷ୍ଟର ସୁଜାନା ଆସିବି ଏବଂ ଏହି ଗୀତଟିକୁ ପରିବେଷଣ କରିବି ସିଷ୍ଟର ସୁଜାନା ସମସ୍ତଙ୍କୁ ପ୍ରେଜ୍ ଦେଲ କେଜଣ ଆମେ ସମସ୍ତେ ଆଜି ଏଠାରେ ବହୁତ ଖୁସି ଅଛୁ କିଏ ଅଛନ୍ତି ଜଣେ ଦୁଃଖରେ ଅଛନ୍ତି ଆମେ ସମସ୍ତେ ଛୋଟବେଳେ ଶୁଣିଛନ୍ତି ସିଷ୍ଟର କହିଲେ ସଦାପ୍ରଭୁ ମୋର ପ୍ରତିପାଳକ ମୋର ଅଭାବ ହେବନି ହୁଏତ ଆମମାନଙ୍କ ଲାଇଫରେ ଅଭାବ ଆସିଛି ଏହା ନେଇକି ଆମେ ସମସ୍ତେ ହିଁ କେବେ ବି ଲାଇଫରେ ଅଭାବ ଦେଖିନୁ ପ୍ରତିଦିନ ଆମେ ଅଭାବ ଦେଖୁଛୁ କେଉଁମାନେ ଖୁସିରେ ବଞ୍ଚନ୍ତି କେଉଁମାନେ ଦୁଃଖରେ ବଞ୍ଚନ୍ତି ସେଇଠି ବାକ୍ୟ ଆମମାନଙ୍କୁ କୁହେ ଯଦି ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ ତେବେ ମୋର ଅଭାବ ହେବନି ତାମାନେ ଅଭାବ ରହିବ ବଟ୍ ସେ ଆମମାନଙ୍କ ସହିତ ଥିଲେ ସେ ସବୁ ମଧ୍ୟ ଦେଇ ଆମମାନଙ୍କୁ ନେଇକି ଯିବେ ଆମେ ଜାଣିପାରିବୁନି କି କେମିତି ଆମେ ଅଭାବକୁ କ୍ରସ୍ କରିପାରିବୁ ତାର ଅର୍ଥ ହେଉଛି ସେଇଟା ତେଣୁ ଆମେ ସମସ୍ତେ ଯେଉଁମାନେ ବି ଯେଉଁ ବି ଦୁଃଖ ନେଇକି ଆସୁ ବିଶ୍ୱାସ କରିବା କି ଆଜି ଆମମାନଙ୍କ ସେ ଦୁଃଖଟା ଦୂର ହବ ହିଁ ହବ କାରଣ ଯଦି ପ୍ରଭୁ ଏଠାରେ ଉପସ୍ଥିତ ଅଛନ୍ତି କେବେ ବି ଗୋଟେ ମଣିଷ ଦୁଃଖୀ ହେଇପାରିବନି ଯେଉଁ ବି ସମସ୍ୟା ଆଜି ଆମମାନଙ୍କ ମୁଣ୍ଡରେ ଅଛି ଏହି ମୁହୂର୍ତ୍ତରେ କିଛି ସମୟ ଆମେ ଭୁଲିଯିବା କେବଳ ଗୋଟେ ଜିନିଷ ମନେ ରଖିବା ଜନ୍ମରୁ ଏପର୍ଯ୍ୟନ୍ତ ଯଦି ପ୍ରଭୁ ଆମକୁ ବଞ୍ଚେଇକି ଆଣିଛନ୍ତି ସେଇଟା ହିଁ ବହୁତ ବଡ଼ କଥା ଲୋକମାନେ ବଞ୍ଚୁନାହାନ୍ତି ମରିଯାଉଛନ୍ତି ପ୍ରତିଦିନ ଆମେ ଆଜି ବଞ୍ଚିକି ଯଦି ଏଠୁକୁ ଆସିଛୁ ସେଇଟା ହିଁ ବହୁତ ବଡ଼ କଥା ତେଣୁ ଆଜି ଆମକୁ ପ୍ରଭୁ ଜୀବିତ ରଖିଛନ୍ତି ଉନ୍ନତି ଦଉଛନ୍ତି ପ୍ରତିଦିନ ଆଶୀର୍ବାଦ କରୁଛନ୍ତି ସେଇଟା ସବୁଠୁ ବଡ଼ କଥା ସେଥିପାଇଁ ପ୍ରଭୁଙ୍କର ସେ ମହାନ ଆମକୁ ସ୍ମରଣ କରିକି ଗୋଟେ ଧନ୍ୟବାଦ ଗୋଟେ କୃତଜ୍ଞତାର ହୃଦୟ ନେଇକି ଆମର ଏଠାରେ ବସିବା ଏବଂ ଆମେ ସେଇ ଗୀତ ସଂଗୀତର 23 ପର୍ବ ଯେଉଁ ପର୍ବ ଅଛି ସଦାପ୍ରଭୁ ମୋର ପ୍ରତିପାଳକ ମୋର ଅଭାବ ହେବନି ସେ ଗୀତଟି ଆମେ ଗାଇବା ଯେଉଁମାନେ ଜାଣିଛନ୍ତି ସମସ୍ତେ କରତାଳି ଦେଇ ମୋତେ ଉତ୍ସାହିତ କରନ୍ତୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ କରତାଳି ସମସ୍ତେ କରନ୍ତୁ Thank you.
Aku kita jangan berusaha skor cantik.
ପ୍ରଭୁଙ୍କର ଉପସ୍ଥିତି ଏଠାରେ ଅଛି। ଆମେ ଯେଉଁଠି ପ୍ରଭୁଙ୍କ ନାଁ ନେଇ ଛିଡ଼ା ହେଉଛୁ ଆଉ ପ୍ରଭୁ ସେଠି ଉପସ୍ଥିତ ଅଛନ୍ତି। ଆମେ ଆସନ୍ତୁ ଆମେ ପ୍ରଭୁଙ୍କର ଆରାଧନା ମଧ୍ୟକୁ ଯିବା ଆଉ ସମସ୍ତେ ଆମମାନେ ଆମମାନଙ୍କ ଚକ୍ଷୁକୁ ବନ୍ଦ କରିବା ଆଉ ଆମମାନେ ସେଇଠି ହୋଲି ସ୍ପିରିଟକୁ ସ୍ୱାଗତ କରିବା ଆମମାନଙ୍କର ଆରାଧନା ମଧ୍ୟ ଆଉ ଆମମାନେ ଆମର ଆଗ ପଛ ସାଇଡ଼ରେ କିଏ ଅଛନ୍ତି ଡାହାଣ ପଟେ ବାମ ପଟେ କିଏ ଅଛନ୍ତି ତାହା ଦେଖିବା ନାହିଁ। ଏହି ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଆଉ ଆମେ ନିଜକୁ ପ୍ରଭୁଙ୍କ ଚରିତ୍ରରେ ନିଜକୁ ସମର୍ପଣ କରିବା ସେଇ ହୋଲି ସ୍ପିରିଟଙ୍କ ମଧ୍ୟରେ ରହିବା ଆଉ ବହୁତ ଏ ସମୟ ଆମେ ପ୍ରଭୁଙ୍କୁ ଦେବା ଆଉ ଏହି ସମୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ଆଉ ଆସନ୍ତୁ ଆମେ ସେଇ ଆରାଧନା ମଧ୍ୟକୁ ଯିବା। आत्मा
Thank you. Praise the Lord.